ଆଗକୁ ରାକ୍ଷୀ ଆସୁଛି। ରାକ୍ଷୀ ସ୍ପେଶାଲ ଏକ ମିଠାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଖାଇବା ପାଇଁ ଯେତିକି ସୁଆଦିଆ, ବନେଇବା ବି ସେତିକି ସହଜ। ମିଠା ବନେଇବା ପାଇଁ ମୁଁ ଏଠି କରେଇରେ କିଛି ଚିନି ଦେଇଛି। ଚିନିକୁ ଭଲ ଭାବରେ କ୍ୟାରାମେଲାଇଜ୍ କରିନେଇଛି। ଚିନି ମୋର ଏଠି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ଦେବା ଆମେ ସେଥିରେ କ୍ଷୀର। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀର ଚିନି ଭଲ ଭାବରେ ମିଶିଲା ପରେ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ମୋର ଏଠି 20% ପାଖାପାଖି କମିଗଲାଣି। ଏବେ ଦେବି ସେଥିରେ ମିଲ୍କ ପାଉଡ଼ର, ଦେବା କିଛି ଚିନି, କିଛି ଗୁଜୁରାତି ଗୁଣ୍ଡ। ଗୋଟେ ଜାଗାରେ ଆମେ ନେବା କିଛି ଦହି। ଦହି ସହ ଦେବା ସୁଜି ଆଉ ଚିନି। ମୁଁ ଏଠି ସବୁକୁ ଗ୍ରାଇଣ୍ଡ କରି ନେଇଛି। ତାପରେ ଦେବା କିଛି ଲୁଣ। ଏହାକୁ ଭଲ ଭାବରେ ମିଶାଇ ଦେବା। ବନେଇ ରଖିଥିବା ମିଲ୍କ ମିକ୍ସଚରକୁ ଆମେ ଏବେ କିଛି ସୁଜିରେ ଦେଇଦେବା। ଏସବୁକୁ ପୁଣି ଥରେ ଆମେ ଭଲ ଭାବରେ ମିଶାଇ ଦେବା। ଆମେ ଏଥିରେ ଇନୋ, ମୁଁ ଏଠି ଅଧା ପ୍ୟାକେଟ୍ ଇନୋ ନେଇଛି। ଦେଇଛି 2ରୁ 3 ଚାମଚ ପାଣି। ତାକୁ ଭଲ ଭାବରେ ମିଶାଇଲା ପରେ ଆମେ ଏହାକୁ 10 ମିନିଟ୍ ପାଖାପାଖି ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ଇଟିଲି ଫ୍ରେମ୍ ନେଇଛି। ଏଥିରେ ଘିଅ ଦେଇ ତାକୁ ଗ୍ରୀସ୍ କରି ନେଇଛି। 10 ମିନିଟ୍ ହେଇଗଲାଣି। ଏବେ ଗ୍ରୀସ୍ ହେଇଥିବା ଇଟିଲି ଫ୍ରେମ୍ରେ ଆମେ ବେଟରକୁ ଦେଇଦେବା। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବରୁ ରେଡ଼ି କରି ରଖିଥିବା ଇଟିଲି ହାଣ୍ଡିରେ ଆମେ ଫ୍ରେମ୍କୁ ଦେଇଦେବା। ଏବେ ଇଟିଲି ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଇଟିଲି ରେଡ଼ି ହେଇଯିବ। ଦେଖନ୍ତୁ, ଇଟିଲି ମୋର ଏଠି କେତେ ସଫ୍ଟ ହେଇଛି। ପ୍ଲେଟ୍ରେ ଆମେ ଇଟିଲି ସବୁକୁ ସଜେଇ ନେବା। ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ସବୁ ଇଟିଲିକୁ ଟିକେ କଣା କରି ନେଇଛି, ଯାହାଫଳରେ କ୍ଷୀର ଭଲ ଭାବରେ ଇଟିଲିରେ ଏବଜର୍ବ ହେଇଯିବ। ମୁଁ ବନେଇ ରଖିଥିବା କ୍ଷୀରକୁ ଇଟିଲି ଉପରେ ଦେଇଦେଲି। ଗାର୍ନିସିଂ ପାଇଁ ମୁଁ ନେଇଛି ଏଠି କିଛି କଟା ପିସ୍ତା, କଟା ଆଲମଣ୍ଡ ଆଉ ରୋଜ୍ ପେଟେଲ। ରେଡ଼ି ହେଇଗଲା ଖୁବ୍ କମ୍ ସମୟରେ ସହଜ ଉପାୟରେ ମିଠା।